ସ୍ୱର୍ଣ୍ଣ ବିଜେତା ହକି ଖେଳାଳିଙ୍କୁ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍ ପାଇବେ ପୁରସ୍କାର। ଭିଡିଓ କଲ୍ରେ ଖେଳାଳିଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ନମସ୍କାର, ମେନି ମେନି କଂଗ୍ରାଚୁଲେସନ୍ସ ଟୁ ଅଲ୍ ଅଫ୍ ୟୁ ଫର୍ ୱିନିଂ ଦ ଗୋଲ୍ଡ ମେଡାଲ୍ ଆଟ୍ ଦି ଏସିଆନ୍ ଗେମ୍ସ। ଥ୍ୟାଙ୍କ ୟୁ ସାର୍, ଥ୍ୟାଙ୍କ ୟୁ ସାର୍। ଆଇ ଅଲ୍ସୋ ଅଣ୍ଡରଷ୍ଟାଣ୍ଡ ଦ୍ୟାଟ୍ ୟୁ ଆର୍ ନାଓ କ୍ୱାଲିଫାଇଡ୍ ଫର୍ ଦି ଅଲିମ୍ପିକ୍ସ। ମେନି ମେନି କଂଗ୍ରାଚୁଲେସନ୍ସ। ବଧାଇ ହୋ, ବଧାଇ ହୋ। ଥ୍ୟାଙ୍କ ୟୁ ସାର୍, ଥ୍ୟାଙ୍କ ୟୁ ସାରି ଟିମ୍ କି ତରଫ ସେ ସାର୍, ଥ୍ୟାଙ୍କ ୟୁ ସୋ ମଚ। Thank you, thank you, thank you sir, thank you।